ହଁ ମ୍ୟାଡ଼ାମ୍, ନମସ୍କାର। ନମସ୍କାର। ଆଚ୍ଛା, ଆପଣ କିଛି ଦିନ ପୂର୍ବରୁ ଅସୁବିଧାରେ ଥିଲେ ଆଉ ଆଲ୍ଟୋସ୍ର କିଛି ପ୍ରଡ଼କ୍ଟ ଆପଣ ଯେନ୍ଟା ଧରିଛନ୍ ହାତେ, ସେଟା ମାନେ ୟୁଜ୍ କଲେ ବୋଲେ ଏଠି କାଣା କାଣା ଲାଭ ପାଇଲେ, ଟିକେ ଦୁଇ ପଦ ଆପଣ କହିପାରିବେ? ଆଜ୍ଞା, ଇଟା ଖାଇଲା ପରେ ମୋର ଆଗଲି ବହୁତ ଗୋଡ଼ ଦରଦ ହେଉଥିଲା, ଅଣ୍ଟାନୁ। ତାପରେ ମୁଇଁ ବାହାର ତକ ଚାଲି ନାଇଁ ପାରୁଥିଲି। ଇଟା ଖାଇଲା ପରେ ମୋତେ ବହୁତ ଭଲ ଲାଗୁଛି। ଇହାଦେ ପୁଣି ଭଲ ଅଛି। ଆଚ୍ଛା, ବେଲେ ଆପଣ ଆଗରୁ ବହୁତ ଅସୁବିଧାରେ ରହୁଥିଲେ, ଗୋଡ଼ ପେନ୍ କରୁଥିଲା? ଆଜ୍ଞା। ଅଣ୍ଟା ବି ଅସୁବିଧା ରହୁଥିଲା? ଆଜ୍ଞା। ହଁ, ମୁଇଁ ତ ଜାଣିଛେ, କିନ୍ତୁ ଲୋକମାନେ ଜାଣିଲେ ଆଉ ଟିକେ ଭଲ ହେବା। ଆଉ ଏଇଟା କେନ୍ କମ୍ପାନୀର ଔଷଧ? ଅଲ୍ଟୋସ୍ କମ୍ପାନୀ। ଅଲ୍ଟୋସ୍ ଆୟୁର୍ବେଦିକ କମ୍ପାନୀର ଔଷଧ। ଔଷଧ। ଆମର ସାମ୍ନାରେ ଯେନ୍ ଅଛନ୍, ସେ କିଛି ଦିନ ପୂର୍ବରୁ ଆମ ନଜରରେ ଗୋଟେ ପେସେଣ୍ଟ ଥିଲେ, କିନ୍ତୁ ସେ ଡକ୍ଟରୀ ଦେଖାଲା ପରେ ବି ବହୁତ କିଛି ଲାଭ ନାଇଁ ପାଉଥାଇ। ଆଉ ଧୀରେ ଧୀରେ ଏଇ ଔଷଧ କି କେତେ ମାସ ଏଇଟା ଖାଇଛନ୍? ଆଜ୍ଞା, 2 ମାସ। 2 ମାସ ଖାଇଛନ୍। ଆମେ ଆକ୍ଚୁଆଲି ତାଙ୍କୁ 3ରୁ 4 ମାସ ଖାଇବାର୍ ଲାଗି କହିଥିଲୁ। 2 ମାସ ଭିତରେ ନିଜକେ ବହୁତ ବଢ଼ିଆ ଫିଲ୍ କଲେ, ଭଲ ହେଇଛନ୍। ଆଉର୍ ଆପଣଙ୍କର ନାଁଟା କାଣା ମ୍ୟାଡ଼ାମ୍? ମମତା ପ୍ରସାଦ। ମମତା ପ୍ରସାଦ। କେନ୍ ଜାଗା? ବାନିପାଲି। ବାନିପାଲି, ବରଗଡ଼ ଡିଷ୍ଟ୍ରିକ୍ଟର ଖୁଟଲିପାଲି ପାସେ ବାନିପାଲି। ବାନିପାଲି। ଆଜ୍ଞା, ତାଙ୍କର ବହୁତ ସିଭିୟର ପ୍ରୋବ୍ଲେମ୍ ରହୁଥିଲା ଆଉ ଏଇଟାକେ ୟୁଜ୍ କରିକିରି, ଯେନ୍ଟାକି ଫ୍ଲେକ୍ସୁଆଲ୍ କ୍ୟାପସୁଲ୍ ଏଇଟା ଅଛେ, ଟିକେ ଦେଖୁନ୍, ଫ୍ଲେକ୍ସୁଆଲ୍ କ୍ୟାପସୁଲ୍ ଏଟା ଆଉ ଏଇଟା ନୋନି ଜୁସ୍, ତାର ସାଙ୍ଗେ ପେଣ୍ଡନ୍ କ୍ୟାପସୁଲ୍, ଏଟା ୟୁଜ୍ କରିକି ସେ ବହୁତ ବଢ଼ିଆ ଲାଭ ପାଇପାରିଛନ୍। ତ ଆପଣ ଖୁସ୍ ଅଛନ୍ ଇହାଦେ? ଆଜ୍ଞା। ଲୋକମାନେ କାଣା କହିବେ, ଯେନ୍ମାନେ କି ଡାକ୍ତରୀ ଖାଇକରି ଆଜି ବହୁତ ଅସୁବିଧାରେ ପଡ଼ୁଛନ୍? ଆଜ୍ଞା, ମୁଇଁ କହିମି ଯେ ଇଟା ଖାଉନ୍, ତାପରେ ଭଲ ହେବେ ସେମାନେ। ମୁଇଁ ଯେନ୍ତା ଭଲ ହେଇଛେ, ଭଲ ଲାଗୁଛେ ମୋତେ। ଚାଲୁନ୍, ବହୁତ ବହୁତ ଧନ୍ୟବାଦ, thank you.